ତେରେସିଂହା ଗ୍ରାମରେ ନାବାଳିକାର ସନ୍ଦେହଜନକ ମୃତ୍ୟୁ, ସର୍ପଦଂଶନ ଆଶଙ୍କା। କଳାହାଣ୍ଡି ଜିଲ୍ଲା କଲ୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗ୍ରାମରେ 12 ବର୍ଷର ନାବାଳିକା ପୂର୍ଣ୍ଣିମା ରଣାଙ୍କର ମୃତ୍ୟୁ ଘଟିଛି। ହଠାତ୍ ଭାବେ ସେ ପେଟ ଯନ୍ତ୍ରଣା ହେଉଥିବା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ପକ୍ଷରୁ ସର୍ପଦଂଶରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ତଥାପି ମୃତ୍ୟୁର ସଠିକ୍ କାରଣ ଖୋଜିବା ପାଇଁ ଭୀମଭୋଇ ମେଡିକାଲ ପକ୍ଷରୁ ପୋଷ୍ଟମର୍ଟମ କରାଯିବ ବୋଲି ଆଜି ଅପରାହ୍ନ 2ଟା ସମୟରେ ଜଣାପଡ଼ିଛି। ଏହି ଘଟଣା ଗ୍ରାମରେ ଶୋକର ଛାୟା ନେଇ ଆସିଛି। ଆଜ୍ଞା, ମୋର ନାଁ କଶ୍ୟପ ରଣା, ଗାଁ ତେରେସିଂହା, କଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା। ଆଜ୍ଞା, ଗଲା ରାତି 1 ବଜେ ମୋର ଝିଆରୀ ପେଟ ଦୁଖୁଛେ ବୋଇଲା। ତାପରେ ହେନ୍ତା ସାଦା କେନ୍ତା ଦୁଖୁଥିବା ବୋଲି ଟିକେ ଏକା ଟିକେ କମଲା ବୋଇଲା, ଟିକେ ଶୁଇ ପଲା। ଫେର୍ ଏକା 4 ବଜେ ଟିକେ ବେଶୀ ସିରିୟସ୍ ହେଇଗଲା। ଯେନ୍ତା ଆମେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ପାଖଟାକେ କଲାମୁଣ୍ଡା ଠାନକେ ନେନୁ। ସେନେ ଯାହାକେ ଯେତେବେଳେ ଡକ୍ଟର ନେଇ ବଲାଙ୍ଗୀର ନିଅ ବୋଲି ରେଫର କରିଦେଲେ। ବଲାଙ୍ଗୀର ଆଣୁଥିଲୁ, ବାଟରେ ଖରାପ ହେଇଗଲା ଆଜ୍ଞା। ଏବେ ଆମେ ଯାହା ଶୁଣବା ବୁଝୁଁ, ଘରୁ ଫୋନ୍ କରିଥିଲି, ଘରେ ଖରାପ ହେଇଗଲେ ଆଜ୍ଞା। ଏଇଟା ବଲାଙ୍ଗୀରକେ ଆସିଛୁ ଆଜ୍ଞା। ଏଇଟା ପରିବାର ଆଜ୍ଞା ବହୁତ ଗରିବ ପରିବାର। ସରକାରଙ୍କ ଠାନେ ଟିକେ ନିବେଦନ, ତାଙ୍କୁ ଆର୍ଥିକ ସହାୟତା ଟିକେ କରୁନ୍, ଭଲ ହେତା। ବ୍ୟୁରୋ ରିପୋର୍ଟ, ପ୍ରମାଦ ଲାଇଭ୍।